लुलु कौन करूଛୁ ସେତେବେଳୁ? ତୁ କଣ ବାହାରି ପାରୁନୁ? ତତେ ମାଉସୀ ଘରକୁ ଯିବାର ଅଛି ନା ନାହିଁ? ଆସେ ଜଲ୍ଦି ଜଲ୍ଦି ଆସେ। ହଁ ମା, ମୁଁ ମୋ ବହି ସବୁ ନେଇକି ଯିବି। ଲୁଲୁ ଜଲ୍ଦି ଆ ପୁଅ, ନହେଲେ ବସ୍ ପଳେଇବ। ଟିକି ଚଢେଇ କିଛି ଦିନ ପାଇଁ ତା ଭଉଣୀ ରାନୀ ପକ୍ଷୀ ଘରକୁ ଯାଉଛି। ସେ ଯିବା ରାସ୍ତାରେ ସାନୁ କାଉ ବାଟରେ ଦେଖା ହେଇଗଲା। ଆରେ ଟିକି ଚଢେଇ, ଏ ବ୍ୟାଗ ଫ୍ୟାଗ ସବୁ ନେଇକି ତୁ କୁଆଡେ ବାହାରିଲୁଣୁ? ସାନୁ ଭାଇ, ମୁଁ କିଛି ଦିନ ପାଇଁ ମୋ ଭଉଣୀ ରାଣୀ ଘରକୁ ଯାଉଛି। ସେ ମତେ ବହୁତ ଦିନ ହେଲାଣି ଡାକୁଛି, ହେଲେ ଘର କାମ ଯୋଗୁରୁ ମୁଁ କୁଆଡେ ବି ବାହାରି ପାରୁନି। ହେଲେ ଏବେ ତ ଯିବାକୁ ପଡିବ, କାରଣ ରାଣୀ ପୁଅର ବାହାଘର। ସେ ମତେ ନିମନ୍ତ୍ରଣ ଦେଇଛି। ହଉ ହଉ ଟିକି ଚଢେଇ, ତୁ ଆରାମରେ ଯାଇକି ଆସେ। ହେଲେ ତୁ କଣ ଭୁଲିଗଲୁଣି, ଗୋଟେ ସପ୍ତାହ ପରେ ମୋ ପୁଅ ଜଗୁର ବି ଜନ୍ମଦିନ। ସେତେବେଳେ ଯେମିତି ତୁ ପଳେଇ ଆସିଥିବୁ। ହଁ ହଁ ସାନୁ ଭାଇ, ମୋର ମନେ ଅଛି। ହଉ ସାନୁ ଭାଇ, ଏବେ ମୁଁ ଆସୁଛି, ନହେଲେ ବସ୍ ପଳେଇଯିବ। ଏମିତି କହି ଟିକି ଚଢେଇ ସେଠୁ ବାହାରି ଆସିଲା। ଟିକି ଚଢେଇ ଜଲ୍ଦି ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା। କିଛି ସମୟ ମଧ୍ୟରେ ବସ୍ ଆସିଲା। ଟିକି ଚଢେଇ ତା ଭଉଣୀ ଘରକୁ ଗଲା। ତାପରେ ରାତି ହେଇଗଲା। वाह, एते पक्षीको बसा। ମୁଁ ଆସି କୋଉ ଜଙ୍ଗଲରେ ପହଞ୍ଚିଗଲି। ଏତେ ଦିନ ହେଲା ମୁଁ ଉଡୁଥିଲି, ଏବେ ମୁଁ ଭଲ ମୌକାଟେ ପାଇଗଲି। ଯାଏ, କିଛି ଦିନ ପାଇଁ ଏଇଠି ମୁଁ ଘର କରିନିଏ। ହା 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 ହା। ओम ह्रीं क्लीं स्वाहा। ତାପରେ ସକାଳ ହେଇଗଲା। ହେ ଉପର ବାଲା, ଇଏ କଣ ହେଇଗଲା? ମୋ ଅଣ୍ଡା ଦିଟା କୁଆଡେ ଚାଲିଗଲା? ହେ ପ୍ରଭୁ, ମୁଁ କଣ କରିବି? ତାପରେ ସେଠାକୁ ବବଲି ପାରା ଆସିଲା। ଆରେ ଲାଲି ଦିଦି, କଣ ହେଇଗଲା? ତମେ କାନ୍ଦୁଛ କାହିଁକି? କଣ କହିବି ବବଲି, କାଲି ରାତିରେ ମୁଁ ଶୋଇବା ପୂର୍ବରୁ ମୋ ଅଣ୍ଡା ଦିଟାଙ୍କ ସୁରକ୍ଷିତ ଥିଲା, ହେଲେ ସକାଳୁ ଉଠି ଦେଖେ ତ ମୋ ଅଣ୍ଡା ଦିଟା କୁଆଡେ ଗାୟବ ହେଇଯାଇଛି। ଲାଲି ଦିଦି, ମତେ ଲାଗୁଛି ଆମ ଜଙ୍ଗଲରେ କୌଣସି ଶିକାରୀ ପକ୍ଷୀ ବୋଧେ ଆସିଯାଇଛି। ଏଇ କଥା ଜଙ୍ଗଲ ସାରା ପ୍ରଘଟିତ ହେଇଗଲା। ପକ୍ଷୀମାନେ ବହୁତ ଭୟଭୀତ ମଧ୍ୟ ହେଲେ। ସବୁଠାରୁ ବେଶୀ ଡରୁଥିଲା ବବଲି ପାରା, କାରଣ ସିଏ ଆଜି ସକାଳୁ ହିଁ ଦିଟା ଅଣ୍ଡା ଦେଇଥିଲା। ତାପରେ ରାତି ହେଇଗଲା। ବବଲି ପାରା